ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ, କାର୍ଯ୍ୟରତ ସାମ୍ବାଦିକଙ୍କ କାର୍ଯ୍ୟର ବାଧା ସୃଷ୍ଟି କରିବା ସହ ଆକ୍ରମଣ, ଆକ୍ରମଣକାରୀ ସାଜିଲେ ଖୁଦ୍ ଏସ୍ପି, ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ତୁଲାଉଥିବା ପୋଲିସ ଅଧିକାରୀ ସାଜିଲେ ଆକ୍ରମଣକାରୀ, ଏଭଳି ସ୍ଥିତିରେ ଭରସା କରିବା କାହାକୁ, ସୁରକ୍ଷା ଦେବ କିଏ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଏହାର ପ୍ରତିବାଦ ସାଙ୍ଗକୁ କାର୍ଯ୍ୟାନୁଷ୍ଠାନ ଦାବିରେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରାପଡ଼ାର ପାଟକୁରାଠାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କ ମାଡ଼ ମାରିବା ଘଟଣା ରାଜ୍ୟ ସରକାରଙ୍କ ସହିତ ପୋଲିସ ବିଭାଗ ପାଇଁ ଆହ୍ୱାନ ପାଲଟିଛି। ତେଣୁ ସମ୍ପୃକ୍ତ ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାରଙ୍କ ଏହା ରାଜତନ୍ତ୍ର ନା ଗଣତନ୍ତ୍ର ନା ନବୀନତନ୍ତ୍ରର ଶାସନ? ଗତକାଲି ପାଟକୁରା ନିର୍ବାଚନ ପ୍ରଚାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିବା ବେଳେ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ଓଡ଼ିଆ ଟିଭି ସାମ୍ବାଦିକକୁ ସ୍ଥାନୀୟ ଏସ୍ପି ନୀତିନ ଶେଖର ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ କାର୍ଯ୍ୟ ସମ୍ପାଦନରେ ବାଧା ସୃଷ୍ଟି କରିବା ସାଙ୍ଗକୁ ମାଡ଼ ମଧ୍ୟ ମାରିବାକୁ ପଛାଇନଥିଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି। ଉକ୍ତ ପୋଲିସ ଆଇପିଏସ୍ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟରୁ ତୁରନ୍ତ ନିଲମ୍ବିତ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ଏହି ଘଟଣାଟି ବୁଦ୍ଧିଜୀବୀ ମହଲରୁ ମଧ୍ୟ ନିନ୍ଦା ପ୍ରକାଶ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।